ଚାଲନ୍ତୁ ବୁଲିଯିବା ଭୁବନେଶ୍ୱର ଖଣ୍ଡଗିରି ମେଳା। ଖଣ୍ଡଗିରିରେ ଏବେ ମାଘ ସପ୍ତମୀ ମେଳା ଆରମ୍ଭ ହୋଇଯାଇଛି। ଏଠାରେ ବିଭିନ୍ନ ରାଜ୍ୟରୁ ସାଧୁସନ୍ଥମାନେ ଆସି ସାରିଲେଣି। ସାଧୁମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world, broken but strong.